ହ୍ୟାଲୋ, ହାଇ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ? ମୁଁ ବହୁତ ଭଲ ଅଛି। ଗୋଟେ ଏଇ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ମୁଁ ଯାଉଛି ଭୁବନେଶ୍ୱର, କିଛି କାମ ଅଛି। କାମ ଅଛି ମାନେ ଡକ୍ଟରଙ୍କ ପାଖକୁ ଯାଉଛି। ସେମିତି କିଛି ଦେହ ତ ଭଲ ଅଛି, କିନ୍ତୁ ଏଇ ସ୍କିନ୍ ଡକ୍ଟର ପାଖକୁ ଯାଉଛି। ମୋତେ କସ୍ମେଟିକ୍ର ମାନେ ମାର୍କେଟରୁ ଯେଉଁ ଆସେ ନା ଫେସ୍ ୱାଶ୍ କି ମଶ୍ଚରାଇଜର୍, ସେସବୁ ଜିନିଷ ମୁଁ ୟୁଜ୍ କରେନି, ମୋ ଫେସ୍କୁ ସୁଟ୍ କରେନି। ତ 3-4 ବର୍ଷ ହେଲାଣି ମୁଁ ଏମିତି ହିଁ ୟୁଜ୍ କରୁଛି, ମାନେ ଡକ୍ଟରଙ୍କୁ ଦେଖେଇକିରି ହିଁ ୟୁଜ୍ କରୁଛି। ସ୍କିନ୍ ଡକ୍ଟରଙ୍କୁ ଦେଖେଇ ୟୁଜ୍ କରୁଛି। ସେ ମାନେ ଫେସ୍କୁ ଦେଖୁଛନ୍ତି କେଉଁଟା କ'ଣ ସୁଇଟେବଲ୍ ମୋ ଫେସ୍କୁ, ତ ସେ ଦେଉଛନ୍ତି, ସେଇ ଅନୁସାରେ ମୁଁ ୟୁଜ୍ କରୁଛି। ତ ଏବେ ତ ଠିକ୍ଠାକ୍ ଅଛି, ସେଥିପାଇଁ କିଛି ବି ମୁଁ ଆପ୍ଲାଏ କରିନି। ମାନେ କେବଳ ଏସ୍ପିଏଫ୍ଟା ଆପ୍ଲାଏ କରିକିରି ଆସିଛି, କିଛି ମେକଅପ୍ ବି ନେଇନି। ଆଉ କାହିଁକିନା ପୁରା ଭଲସେ ମେକଅପ୍ ଫେକଅପ୍ ନେଇକିରି ଆସିଲେ ନା ପୁରା ଦେଖିପାରିବେନି ନା ସେ କେମିତି କ'ଣ ଅଛି ଫେସ୍ଟା। ଆଉ ମୁଁ ତ ହେଇଗଲାଣି 8-9 ମାସ ହେଲାଣି ମୁଁ ଆଉ ଆସି, ମାନେ ଟ୍ରାନ୍ସଫର୍ ପୂର୍ବରୁ ଯାହା ଦେଖେଇଥିଲି, ତାପରେ ଆଉ ଦେଖେଇନି ଡକ୍ଟରଙ୍କୁ। ଅଲରେଡ଼ି ବହୁତ ଦିନ ହେଇଗଲାଣି, 8-9 ମାସ ପାଖାପାଖି ହେଇଗଲାଣି ଦେଖେଇନି। ଯାଉଛି ଆଜି, ଟିକେ ଆସିଛି ଯେହେତୁ ଓଡ଼ିଶା, ମୁଁ ଯାଉଛି ଦେଖାଉଛି। ଆଉ ଏପଟେ ଆସିଛନ୍ତି କ'ଣ, ଏପଟେ ହଜବେଣ୍ଡ ଦହିବରା ଆଳୁଦମ ଆଣିଛନ୍ତି। ଦହିବରା ଆଳୁଦମ। ଓଡ଼ିଶା ଆସିଛୁ ଯେତେବେଳେ ଦହିବରା ଆଳୁଦମ ଖାଇବୁନୁ କେମିତି? ବାଟରେ ଟିକେ ଖାଇକିରି ଆସିଛୁ, ଖାଇକିରି ଯିବୁ। ଟେଷ୍ଟି ଅଛି। ବହୁତ ଦିନ ପରେ ଖାଇଲି। ତ ଚାଲନ୍ତୁ, ମୋର ଅଲଗା ବି କାମ ଅଛି। ଅଲରେଡ଼ି ଲେଟ୍ ହେଇଗଲାଣି, ଡକ୍ଟର ପଳେଇବେ 12ଟା ବେଳକୁ, 10:30 ପାଖାପାଖି ହେଇଗଲାଣି। ଆମେ 12ଟା ଭିତରେ ପହଞ୍ଚିକିରି ଡକ୍ଟରଙ୍କୁ ଦେଖେଇବୁ। ତାପରେ ଅଲଗା କେଉଁ କୁଆଡ଼େ କାମ ବି ଅଛି, ମୁଁ ଆପଣଙ୍କୁ ନେଇକି ଯାଉଛି। ଯୁଆଡ଼େ ଯୁଆଡ଼େ ଯିବି, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଏବେ ମୁଁ ଯାଉଛି ଦହିବରା ଆଳୁଦମ ଖାଇବି। ଏଠି ହଜବେଣ୍ଡ ଖାଉଛନ୍ତି, ଯାଉଛି ଖାଇବି। ଦହିବରାଟା ପୁରା ସିମ୍ପଲ୍ ଥିଲା, ଭଲ ଥିଲା, ରାଗ ହେଇନଥିଲା, ବଡ଼ ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ଖାଇଲି, ସାଡ଼େ ତ ମିଳୁନି। ଆଉ ଓଡ଼ିଶା ଆସିକିରି ଦହିବରା କେମିତି କ'ଣ ଖାଇବିନି? ବହୁତ ବଢ଼ିଆ ଥିଲା। ଆଉ ଖାଇ ପିଇକିରି ଆମେ ଏବେ ଚାଲିଲୁ ଡକ୍ଟରଙ୍କ ପାଖକୁ। ଟିକେ ଟିକେ ବର୍ଷା ବି ହେଉଥିଲା, ଝିପ୍ ଝିପ୍ ବର୍ଷା ପକାଉଥିଲା, ଭଲ ମେଘୁଆ ପାଗ ଦେଇଥିଲା। ଆଉ ଡକ୍ଟର ଥିଲେ, ମାନେ ଡକ୍ଟରଙ୍କ ଆସିବାର ଥିଲା ନା 12ଟା ବେଳେ, 12ଟା ପର୍ଯ୍ୟନ୍ତ ରହିବେ। ତ ସେଇଥିପାଇଁ ଆମେ ତରତର ହେଇକିରି ଆସିଛୁ ଏଇଠି। ଏଇ ଯେଉଁ ଡକ୍ଟର ପାଖରେ ଦେଖାର ଥିଲା, କର କ୍ଲିନିକ୍, ମୁଁ ଆଗରୁ ଦେଖାଉଥିଲି, 3-4 ବର୍ଷ ହେଲାଣି ମୁଁ ଦେଖେଇଛି। ବଢ଼ିଆ ଡକ୍ଟର, ଫେସ୍କୁ ଦେଖିକିରି ବଢ଼ିଆ ସେ ଦିଅନ୍ତି ବହୁତ କିଛି। ଏତେ କିଛି ଦିଅନ୍ତିନି, ମାନେ ତିନିଟା ହିଁ ଦିଅନ୍ତି, ମଶ୍ଚରାଇଜର୍ଟା ଆଉ କ୍ଲିନଅପ୍ ମାନେ ଫେସ୍ ୱାଶ୍ଟା ଆଉ କ'ଣ ସେଇଟା। ଏଥର କିନ୍ତୁ କିଛି ମେଡ଼ିସିନ୍ ଦେଇଥିଲେ। ଆଉ ଏଇଠି ଆମେ ୱେଟ୍ କରୁଛୁ ତାଙ୍କୁ। ସିରିଏଲ୍ ନମ୍ବର କେତେ ଗୋଟେ ଥିଲା, ଲେଟ୍ରେ ବି ଆମର ହେଇଗଲା ବହୁତ। ଏଠି ଅପେକ୍ଷା କରୁଛୁ, ଏଠି କିଛି ଗପସପ କରୁଛୁ। ମଶ୍ଚରାଇଜର୍ ଦିଅନ୍ତି, କ୍ରିମ୍ ଗୋଟେ ଦିଅନ୍ତି, ସରି, ଫେସ୍ ୱାଶ୍ ଦିଅନ୍ତି, ମଶ୍ଚରାଇଜର୍ ଦିଅନ୍ତି ଆଉ ଗୋଟେ ସ୍ପଟ୍ରେ ଲଗେଇବା ପାଇଁ ଗୋଟେ କିଛି ଦିଅନ୍ତି କ୍ରିମ୍। ସେ ଅଳ୍ପ ଦିନ ପାଇଁ ଦିଅନ୍ତି। ଏଥର କିନ୍ତୁ କିଛି ମୋତେ ମେଡ଼ିସିନ୍ ଦେଇଥିଲେ, କାରଣ ଫେସ୍ଟା ବହୁତ ଖରାପ ହେଇଯାଇଥିଲା। ଏଇଠି କିଛି ଗପସପ କରୁଛୁ ଡକ୍ଟରଙ୍କୁ, ମାନେ ଆମର ସେ ଟାଇମ୍ ଆସିନି, ମାନେ ନମ୍ବର ଆସିନଥିଲା ବୋଲି ଏଇଠି କିଛି ବୋଧେ କିଛି କଥା ହେଉଥିଲୁ ଦୁଇ ଜଣ। କେଉଁ ବିଷୟରେ ବୋଧେ କ'ଣ କଥା ହେଉଥିଲୁ, ମୁଁ ଆଉ ଏତେଟା ମନେ ପକାଇ ପାରୁନି। ତାପରେ ଡକ୍ଟରଙ୍କ ପାଖରେ ଦେଖେଇକିରି ଏଇଠି ଆସିଛୁ। କିଛି ସେଇ ସେ ଯାହା କହିଛନ୍ତି ମେଡ଼ିସିନ୍, ଏଇଠି ଆସୁଛୁ, ମେଡ଼ିସିନ୍ କିଛିଟା ନେଉଛୁ। ଯେମିତିକି କହିଲି, ସେ ଏଥର କିଛି ଟ୍ୟାବଲେଟ୍ ଦେଇଛନ୍ତି, ମେଡ଼ିସିନ୍ କିଛି ଦେଲେ। ଆଉ ଏଇଠି ଆସି ଦେଖୁଥିଲି କି କ'ଣ ସବୁ ମାନେ ଦେଇଛନ୍ତି, ସେ କ୍ରିମ୍ ଫ୍ରିମ୍ କ'ଣ ଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ପଛରେ ଦେଖେଇବି ଡିଟେଲ୍ସରେ ସେମାନେ କ'ଣ କ'ଣ ଦେଇଛନ୍ତି, କ'ଣ ନାହିଁ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଡାଇରେକ୍ଟ ଆମେ ଏଇଠି ପଳେଇ ଆସିଲୁ ଖାଇବା ପାଇଁ, କାରଣ ଅଲରେଡ଼ି ଖାଇବା ଟାଇମ୍ ହେଇଯାଇଥିଲା, 1:30 ପାଖାପାଖି ହେଇଯାଇଥିଲା। ଆଉ ଖାଇବାକୁ ଆସିଛୁ ଏଇ ଏକ୍ରା କ'ଣ ଏକାମ୍ର ହାଟ, ଆରି ଭିତରକୁ ଯିବୁ, ଖାଇବୁ। ଏ କ୍ୟାପିଟାଲ ହାଇସ୍କୁଲ ସାମ୍ନାଟା ମୁଁ ଦେଖାଉଛି। ମାନେ ଏଇଠି ଆଉ ବହୁତ ଜଣ ଜାଣିଥିବେ, ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କି ଯେଉଁମାନେ ବି ଆସି ଖାଇଲେଣି ଏଠି, ମାନେ ଯେଉଁମାନେ ବି ଏଠି ଆସିକିରି ହଁ କେବେ ଖାଇଛନ୍ତି, ତ ସେମାନେ ତ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ମୁଁ ଏମିତି ଦେଖାଉଛି ଭିଉଟା, ତା ଭିତରଟା ଏମିତି କିଛି ଅଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ 2-3 ଥର ଖାଇଛି। ମୋତେ ପୁରା ଓଡ଼ିଆ ଖାଇବାଟା ଟିକେ ଖାଇବାର ଥିଲା। ଅଲରେଡ଼ି ମୁଁ ଘରକୁ ଆସି ବହୁତ ଆଡ଼ୁ ସାଡ଼ୁ ଖାଇକିରି ପୁରା ପେଟକୁ ମୁଁ ଖରାପ କରିଦେଇଛୁ ଆମେ ଦୁଇ ଜଣ ଯାକ। କିଛି ଓଡ଼ିଆ ଜିନିଷ ଖାଇବାର ଥିଲା ଆଇଟମ୍, ତ ସେଥିପାଇଁ ଭାବିଲୁ ଗୋଟିଏ କେଉଁଠି ମାନେ ରେଷ୍ଟୁରାଣ୍ଟ ନ ଯାଇକିରି ଏଇଠି କେଉଁଠି ଖାଇବୁ, ମାନେ ଓଡ଼ିଆ ଆଇଟମ୍ କିଛି ଖାଇବୁ। ଏଇଠି ଖାଇଛୁ ଆମେ। ଭଲ ଖାଦ୍ୟ ବି ଥିଲା। ଏଇଟା ପାମ୍ପଲେଟ୍ଟା ମାଛଟା। ଆଉ ସିମ୍ପଲ୍ ଖାଦ୍ୟ ଖାଇବାର ଥିଲା। ପଖାଳ ତ ହଜବେଣ୍ଡ କହୁଥିଲେ ଖାଇବା ପାଇଁ, କିନ୍ତୁ ଘରେ ଅଲରେଡ଼ି 2-3 ଥର ଆମେ ଖାଇଛୁ, ତ ସେଇଥିପାଇଁ ସିମ୍ପଲ୍ ଥାଳି ଗୋଟେ ଆମେ ମଗେଇଛୁ। ରେଷ୍ଟୁରାଣ୍ଟ ଗଲେ ସେ ଯେଉଁ ସ୍ପାଇସି ହଉ କି ସେ ଯେଉଁ ଯେଉଁ ଯାହା ବି ହେଲେ ତେଲ ମସଲା ଟିକେ ହେଇଥାନ୍ତା ନା, ତ ଇଚ୍ଛା ନଥିଲା ରେଷ୍ଟୁରାଣ୍ଟ ଖାଇବାଟା, ଇଚ୍ଛା ନଥିଲା। ସାଡ଼େ ତ ଖାଉଛୁ ସେଇ ତ ଏକା ଆଇଟମ୍, ଏକା ଟାଇମ୍, ମାନେ ଲାଗୁଛି ବି, ସ୍ୱାଦ ବି ସେମିତି ବି ଟିକେ ଆସୁଛି ଏକା। ତ କ'ଣ ରେଷ୍ଟୁରାଣ୍ଟରେ ଖାଇବୁ? ସବୁବେଳେ ତ ରେଷ୍ଟୁରାଣ୍ଟରେ ଖିଆ ହେଉଛି। ଆଉ କିଛି ଏମିତି ସିମ୍ପଲ୍ ଖାଦ୍ୟ ଖାଇବୁ। ଏମିତି ସିମ୍ପଲ୍ ଥିଲା। ମୁଁ ମଗେଇଥିଲି ଚିକେନ୍ ଥାଳି, ସିଏ ମଗେଇଥିଲେ ତାଙ୍କର ପୁରା ଭେଜ୍ ଥାଳି ମଗେଇଥିଲେ। ଆଉ ମଗେଇଥିଲୁ ଏକ୍ସଟ୍ରା, ଏଇଟା ମୁଁ ଦେଖାଉଛି ଚିକେନ୍ ଥାଳିଟା। ଆଉ ଚିକେନ୍ ଟିକେ ମାନେ ଏଇଟା ହେଲା ଛତୁ ପତ୍ର ପୋଡ଼ା, ଆଉ ମାଛ ଆମେ ମଗେଇଥିଲୁ, ଚୁନା ମାଛ ମଗେଇଥିଲୁ ଆଉ ପତ୍ର ପୋଡ଼ା, ଆଉ ମଗେଇଥିଲୁ ମାଛ ପାମ୍ପଲେଟ୍ ମଗେଇଥିଲୁ। ଏଇଠି ହଜବେଣ୍ଡ ଖାଇସାରିଲେଣି, ମୁଁ ଦେଖିବା ଭିତରେ ତାଙ୍କୁ ଭୋକ ଜୋରେ, ସେଇଠି ଖାଇ ଦେଉଛନ୍ତି ସିଏ। ବଢ଼ି ଚୁରା, ମାନେ କାକୁଡ଼ି ସାଲଡ଼, ମାନେ ଏଇ ଟାଇପ୍ର ସବୁ ଘରୋଇ ଖାଦ୍ୟ, ପୁରା ଯେମିତି ଲାଗୁଥିଲା ଘରେ ବସିକି ଖାଇଲା ଭଳିଆ ସେ ଫିଲ୍ ହେଉଥିଲା। ପାମ୍ପଡ଼ ଆଉ ଉଷୁନା ଭାତ ବି ସେ କହୁଥିଲେ, କିନ୍ତୁ ମୁଁ ଆମେ ଅରୁଆ ମଗେଇଛୁ, କାରଣ ଅରୁଆ ତ ଖାଇବା ଅଭ୍ୟାସ ଅଛି। ଆଉ ଏଇଠି ମୁଁ ଖାଉଛି, ଭଲ ଟେଷ୍ଟ ବି ଥିଲା। କିନ୍ତୁ ଯେହେତୁ ଚିକେନ୍ ଥାଳିଟା ମୁଁ ମଗେଇଥିଲି ନା, ଚିକେନ୍ଟା ଟିକେ ଯେ କଷା ହେଇଥିଲେ ମୁଁ ଭାବୁଥିଲି ଭଲ ହେଇଥାନ୍ତା, କିନ୍ତୁ ଟିକେ ପାଣି ରହିଯାଇଥିଲା, ମାନେ ପାଣି ପାଣିଆ ଲାଗୁଥିଲା। ଏଇଠି ମୁଁ ଦେଖାଉଛି ମାଛ ପାମ୍ପଲେଟ୍। ମାଛଟା ମୁଁ ଫାଷ୍ଟ ଟ୍ରାଏ କଲି। ମୁଁ ମାନେ ବାହାରେ ରେଷ୍ଟୁରାଣ୍ଟ ହଉ କି ହୋଟେଲ ହଉ କି ଯେଉଁଠି ବି ହଉ, ଢାବା ହଉ, ମୁଁ ଖାଏନି ମାଛ। ଟିକେ ମୋତେ ଏତେ ଭଲ ଲାଗେନି, ଆଇଁଷ ଫାଇଁଷ ଲାଗେ, ଆଇଁଷିଆ ଟାଇପ୍ର ଲାଗେ କି କେମିତି କ'ଣ ଲାଗିବ ବୋଲି ମୁଁ ସେଥିପାଇଁ ଖାଏନି। କିନ୍ତୁ ଏଇଠି ମୁଁ ଫାଷ୍ଟ ହିଁ ମଗେଇଛି ମାଛ, ତାପରେ ମାନେ ପାମ୍ପଲେଟ୍ ମଗେଇଥିଲୁ। ଏଇଠି ଗୋଟେ ମଗେଇଛୁ ଆଉ ଗୋଟେ ମାଛ, ଏଇଟା ବୋଧେ ଭାକୁର କି ଦେଶୀ ରୋହି ଏଇ ଟାଇପ୍ର କିଛି ଥିଲା। ଦେଖିବାକୁ ତ ଭଲ ଲାଗୁଥିଲା, ତ ସେଇଥିପାଇଁ ଭାବିଲି ମଗେଇବା, ଗୋଟେ ମାଛ ମଗେଇବା। ଆଉ ସେଠି ତ ମାଛ ଖାଇ ହେଉନି, ପୁରା ଯେମିତି ବରଫ ଦିଆ ମାଛ, ତ ଭାବିଲୁ ଏଠୁ ଯେତେ ପାରିବୁ ମାଛ ଟିକେ ଖାଇଦେବୁ। ଭଲ ଥିଲା। ଆଉ ଗୋଟେ କଲରା ସେମିତି ଦେଇଛନ୍ତି, ମାନେ ଭବା କଲରା ଯେଉଁ କହନ୍ତି ଆମର, ମାନେ ମସଲା କଲରା କହନ୍ତି, ପେଟ ଚିରି ଯେଉଁ ତା ଭିତରେ ମସଲା ଦିଅନ୍ତି ନା ରାଇ, ଆଉ ସେଇଟା ଏଇଟା ବି ଭଲ ଲାଗୁଥିଲା। ଖାଇବାଟା ଭଲ, ପୁରା ଟେଷ୍ଟି ଥିଲା। ଆଉ ଯେମିତିକି କହିଲି, ମୋତେ ରେଷ୍ଟୁରାଣ୍ଟ ଖାଦ୍ୟଟା ଭଲ ଲାଗୁ, ମାନେ ଖାଇବାକୁ ଇଚ୍ଛା ନଥିଲା, ଆମ ଦୁଇ ଜଣଙ୍କୁ ବି ଇଚ୍ଛା ନଥିଲା। ତ ମୁଁ ଭାବିଥିଲୁ କେଉଁଠି ଗୋଟେ ଢାବା ଫାବାରେ ଖାଇବୁ, ତ ହଜବେଣ୍ଡ କହିଲେ ଏଇଠି ଖାଇବାଟା ଠିକ୍ ଲାଗିବ। ମୁଁ ଖାଇଛି ଏଇଠି 2-3 ଥର। ପଖାଳ ଥରେ ଟ୍ରାଏ କରିଥିଲି ଆଉ ପୁରା ଭେଜ୍ ଥାଳି ଖାଇଛି। ଆଜି ମୋର ଏଇଟା ଖାଇଲି ଚିକେନ୍ ଥାଳି, ଯେମିତି ଖାଇଲି ଆଇଁଷଟା ମାନେ ଖାଇନଥିଲି, ପଖାଳ ସହିତ ଖାଇଥିଲି, ଏମିତି ଖାଇନଥିଲି। କିନ୍ତୁ ଏତେଟା ମୋତେ ଚିକେନ୍ଟା କାହିଁ ଏତେ ଭଲ ଲାଗିଲାନି, ଯେହେତୁ ମାନେ ସେ ବହୁତ ଦେଖନ୍ତୁ କେମିତି ସେମାନେ ପାଣି ବହୁତ ଦେଇ ଦେଇଥିଲେ। ଆଉ ଥାଳିରେ ତ ଚିକେନ୍ ଏମିତି ହିଁ ଦେବେ, ସେଇଟା କିଛି ନାହିଁ। କିନ୍ତୁ ନର୍ମାଲ୍ ଆଉ ସାଇଡ଼୍ ଆଇଟମ୍ ସବୁ ଭଲ ଥିଲା। ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଫାମ୍ପଡ଼ ଏମିତି ଦେଇଥିଲେ। କଲରା ଯେମିତି କହିଲୁ ଏକ୍ସଟ୍ରା, ଆମେ ଯେମିତି ମୁଁ ଯେମିତି କହିଲି ମାଛ ଫାଛ ଉପରେ ମଗେଇଥିଲୁ। ଭଲ ଟେଷ୍ଟି ଥିଲା, ଖାଇବାଟା ଭଲ ଥିଲା। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ଏମିତି ସିମ୍ପଲ୍ ଖାଦ୍ୟ ଖାଇବା ପାଇଁ, ଘରୋଇ ଖାଦ୍ୟ, ସେଇଠି ଆସି ଖାଇପାରିବେ। ମୁଁ ସେଥିପାଇଁ ଫାଷ୍ଟରୁ ଦେଖେଇଛି ମାନେ କେଉଁ ଜାଗାରେ। ଆଉ ହଁ, ଏଇଟା ରାମ ମନ୍ଦିର ପଛରେ ଅଛି ଆଉ ସାମ୍ନାରେ ତା'ର ହାଇସ୍କୁଲଟା ଅଛି, ମୁଁ ଦେଖେଇଛି। ଆଉ ଏଇଠି ତାଙ୍କ କିଚେନରୁ ମୁଁ କିଛି ଦେଖେଇ ଦେଇଥିଲି, ମାନେ ସେ କେମିତି କ'ଣ କରୁଛନ୍ତି। ଆଉ ଏଇଟା ଛତୁ ଏଠି ରଖିଛନ୍ତି। ଛତୁଟା ଏଇଟା ବୋଧେ ସିମ୍ପଲ୍ ଛତୁଟା, ପତ୍ରପୋଡ଼ା ନୁହେଁ, ଏଇଟା ସିମ୍ପଲ୍ ଛତୁ ଭଜା, ପିଆଜ ରସୁଣ ଦେଇ ଯେଉଁ ଭଜା ହୁଏ। ଏଇଠି ତାଙ୍କର ଭାତ, ଆଉ ସେପଟେ ଯେଉଁ ତେଲରେ ଛଣା ହେଉଥିଲା ସେଇଟା ହେଲା କଲରା। ଆଉ ଏଇଟା ତାଙ୍କର ଅରୁଆ ଭାତ ଏମିତି ରଖିଛନ୍ତି। ଆଉ ଏଇଟା ତାଙ୍କର କିଛି ଡିସ୍ ରଖିଛନ୍ତି। ଅଳ୍ପ ହାଲକା ଫୁଲକା ଯେତିକି ପାରିଲି ସେତିକି ଟିକେ ସୁଟ୍ କରିଦେଇଛି ଆପଣମାନଙ୍କ ପାଇଁ, ଟିକେ ଦେଖନ୍ତୁ। ଏଇଟା ହେଲା ପୋଟଳ ଆଳୁର ଗୋଟେ ତରକାରୀ। ଆଉ ସାଇଡ଼୍ରେ ସେପଟେ କ'ଣ ରଖିଛନ୍ତି ରେଡ଼୍ କଲର୍, ସେଇଟା ମୁଁ ଜାଣିପାରୁନି, ମୋର ମନେ ପଡ଼ୁନି ସେଇଟା। ଆଉ ମାନେ କ'ଣ ସେ ରଖିଛନ୍ତି ମୁଁ ଜାଣି, ମାନେ କ'ଣଟା ସେଇଟା, ଗୋଟେ ଡିସ୍ କ'ଣ ଗୋଟେ, ମୋର ଏତେଟା ମନେ ପକାଇ ପାରୁନି। ଏଇଟା ଗୋଟେ ରଖିଛନ୍ତି, ଏଇଟା ହେଲା ଡାଲି। ଆଉ ସାଇଡ଼୍ରେ ରଖିଛନ୍ତି ବେସନ ଆଳୁର ଗୋଟେ ତରକାରୀ ରଖିଛନ୍ତି। ଆଉ ଏମିତି ଛୋଟ ଛୋଟ ଗିନାରେ ସେ ଏମିତି ଦେଉଛନ୍ତି। ଡାଲି ଫାଲି ଏମିତି କିଛି ରଖିଛନ୍ତି। ଆଉ ସେଇଟା ହେଲା ଦହି ବୁନ୍ଦି ରଖିଛନ୍ତି। ଦହି ବୁନ୍ଦିଟା ବି ଭଲ ଟେଷ୍ଟି ଥିଲା। ଆଉ ଏଇ ଟାଇପ୍ର କିଛି ରଖିଛନ୍ତି। ଅଳ୍ପ କିଛିଟା ମୁଁ ସୁଟ୍ କରିଥିଲି, ଆଉ କିଛିଟା ସୁଟ୍ କରିବାକୁ ଚାହୁଁଥିଲି। ଏଠି ବାଇଗଣ ଆଳୁ କିଛି ରଖିଛନ୍ତି। ଆଉ କିଛିଟା ମୁଁ ଯେଉଁ ଯେମିତି କହିଲି କିଛି ସୁଟ୍ କରିବାକୁ ଚାହୁଁଥିଲି, କିନ୍ତୁ ସେ କହିଲେ ଯେ ନାଇଁ, ଆମ ଓନର୍ ଆସିବେ, ଏତେ ଆଉ ମୁଁ କରିପାରିଲିନି। ସେଥିପାଇଁ ମନା କଲେ, ତ ଆଉ କରିପାରିଲିନି, ତ ଦେଖେଇଦେଲି ଏବେ ଆଉ ଟିକେ ଆପଣମାନଙ୍କୁ ଭିତରର ଭ୍ୟୁ ଏମିତି ଅଛି। ବଢ଼ିଆ ଥିଲା, ଭଲ ଲାଗିଲା। ମୁଁ ତ ଯେମିତି କହିଛି, ମୋର ଏଇଟା ଥାର୍ଡ଼ ଟାଇମ୍ କି ଫୋର୍ଥ ଟାଇମ୍ ବୋଧେ। ଆଉ ଦେଖନ୍ତୁ, ଏଇ ଟାଇପ୍ର କିଛି ଅଛି, ବଢ଼ିଆ ଲାଗିବ ପୁରା, ମାନେ ଶାନ୍ତି ଯେଉଁଟା କହନ୍ତିନି, ଆତ୍ମା ଶାନ୍ତି ଭଳିଆ ଲାଗିବ। ଖାଦ୍ୟ ଯେମିତି, ଭ୍ୟୁଟା ବି ଯେମିତି ହେଇଛି। ଆମେ ଏବେ ଖାଇସାରିଲୁ, ଖାଇକିରି ଖାଇବା ପିଇବା ସରିଲା ଶାନ୍ତି। ତାପରେ ଚାଲିଲୁ ଅଲଗା କାମରେ। ଅଲଗା କାମ ମାନେ ମୁଁ ଦେଖାଉଛି କେଉଁଠିକି। ଏମିତି ଏଠିକି ଆସିଛୁ ଖିମଜି। ଯେମିତି କହିଥିଲି ଯେ ଖିମଜିରେ କିଛିଟା କାମ ଥିଲା ମୋର, ମୁଁ କହିବି ନେକ୍ସଟ ବ୍ଲଗ୍ରେ କ'ଣ କାମ ଥିଲା। ମୁଁ ଦେଖାଉଛି ବି, ଏଇଠି ଦେଖନ୍ତୁ, ଖିମଜି ଆସିଛୁ। ଖିମଜିରେ ବି କିଛିଟା ସୁଟ୍ କରିବି, ମାନେ ଫାଷ୍ଟରୁ କିଛିଟା ଏମିତି କିଛି ସୁଟ୍ କଲି ଏଣ୍ଟ୍ରିରେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ତ ପୁରା ଆଲାଉ କରିବେନି ଯେ ମାନେ ପୁରା ସୁଟ୍ କରିବାକୁ ସେମାନେ ଆଲାଉ କରିବେନି। ହଁ, କିଛି ଯଦି କିଣିକିରି ଆଣିଲ ଗୋଲ୍ଡ, ତାହେଲେ ସେ ସେଇ ପର୍ଟିକୁଲାର ସେଇ ଗୋଲ୍ଡ ଉପରେ ତମେ ଯାହା ଆଣିଲ ସେଇଟାକୁ ତମେ ସୁଟ୍ କରିପାରିବ। ନହେଲେ ସେ ଅଲଗା କିଛି ତମକୁ ଏମିତି ପୁରାଟା ସୁଟ୍ କରିବାକୁ ଦେବେନି। ସେଇଟା ମାନେ ନୂଆ କଥା ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ମୁଁ କିଛି ରିଙ୍ଗ ଦେଖୁଥିଲି, ଗୋଟେ ପଲିସି ମୁଁ କରିଥିଲି, ତ ସେଥିପାଇଁ ମୋର ସେଇଟା ମାନେ ମ୍ୟାଚୁରିଟି ପାଇଯାଇଥିଲା। ତ ମୁଁ ସେଇଟା ମାନେ ଦେଖୁଥିଲି ତାରି ଭିତରେ କିଛି ଆଣିବି ବୋଲି, କିନ୍ତୁ ମୋର ଶଙ୍ଖା ଆଣିବାର ଥିଲା, ବଜେଟ୍ ଭିତରେ ହେଲାନି। ଏବେ ସୁନା ରେଟ୍ ପୁରା ହାଇ ଚାଲିଛି। ଯେମିତିକି ବୋଧେ ଏବେ ଥିଲା ମୁଁ ଯେବେ ଆଣିଲି। ଏଠି ରିଙ୍ଗ ଦେଖୁଛି ଆଉ ମଙ୍ଗଳସୂତ୍ର ମୋର ହେଲାନି। ହଜବେଣ୍ଡ ତାଙ୍କ ରିଙ୍ଗ ଦେଖିଲେ, ତାଙ୍କୁ ପସନ୍ଦ ହେଲାନି, ତ ମୁଁ ଫାଇନାଲି ମୋ ରିଙ୍ଗ ଦେଖିଲି। ଏବେ ବୋଧେ ସୁନା ଥିଲା ମୁଁ ଯେବେ ଆଣିଛି, ଏଇଟା 73 ଥିଲା ବୋଧେ, 73,500 କେତେ ଏମିତି ଗୋଟେ ଥିଲା। ଆଉ ଏଠି ମୁଁ ଦେଖୁଛି କେମିତି କ'ଣ ମାନେ କକଟେଲର ମୁଁ ଦେଖୁଥିଲି, ମାନେ ଡେଲି ୟୁଜ୍ ଟାଇପ୍ର ତ ଅଛି। ମୋତେ ରିଙ୍ଗ ଭଲ ଲାଗେନି, କିନ୍ତୁ ଯେହେତୁ ମୁଁ କହିଲି ନା ବଜେଟ୍ ଆମର ଯେତିକି ଥିଲା ନା, ଯେଉଁ ଟାଇପ୍ର ପଲିସ୍ ଆମର ହେଇଥିଲା, ବୋଧେ ସେଇ ପଲିସ୍ ଭିତରେ ମୋତେ ଆଣିବାର ଥିଲା। ହଁ, ଏକ୍ସଟ୍ରା ଆଉ କିଛି ଯଦି ପଡ଼ିଯିବ, ଏମିତି ହାତରୁ କିଛି ଯିବ, ସେଇଟା ମାନେ କଥା ନୁହଁ। କିନ୍ତୁ ସୁନା ରେଟ୍ ଏବେ ଏତେ ଚାଲିଛି, ଯେମିତି କହିଲି, କିଛି ଦରକାର ନଥାଏ ଯଦି ସୁନା ଆଣିବା ମୁଁ ମୋ ଜାଣିବାରେ ବେକାର। ଆଉ ଯଦି ଦରକାର ଅଛି ଗିଫ୍ଟେଡ଼ କି ମ୍ୟାରେଜ୍ ଫ୍ୟାରେଜ୍, ତ ସେଇଟା ତ ବାଧ୍ୟ ଆଣିବାକୁ ପଡ଼ିବ। କିନ୍ତୁ ମୋର ନଥିଲା, ମୁଁ ଯେମିତି କହୁଛି ବାରମ୍ବାର କି ମୋ ପଲିସ୍ ଥିଲା ବୋଲି। ଆଉ ମୋର ଅଲରେଡ଼ି ଏଇଟା ମୋର ହେଇଯାଇଥିଲା, ମୁଁ ଟ୍ରାନ୍ସଫର୍ ପୂର୍ବରୁ ମୋର ହେଇଯାଇଥିଲା, କିନ୍ତୁ ମୁଁ ଆଣିପାରିନଥିଲି। ଆଉ ସୁନା ରେଟ୍ ବହୁତ ବଢ଼ି ବି ଯାଉଛି, ତ ଏଥର ନ ଆଣିପାରିଲେ ମୋତେ ପୁଣି ଆଉ 6-7 ମାସ ଲାଗିଯିବ କି କେବେ ମୁଁ ଆସିବି ଆଉ ତା'ର ମାନେ ମୁଁ ଜାଣିନି ବି। ଭାବିଲି ଆସିବା ପୂର୍ବରୁ ତ ମାନେ ଯିବା ପୂର୍ବରୁ ମୁଁ ନେଇଯିବି। ଏଇଠି ରିଙ୍ଗ ଦେଖୁଥିଲି। ରିଙ୍ଗ ମୋତେ ଏତେ ପସନ୍ଦ ନୁହଁ, ମୁଁ ଏମିତି ଡେଲି ୟୁଜ୍ ରିଙ୍ଗ ବି କିଛି ମୁଁ ପିନ୍ଧେନି। ଏଇଠି ପସନ୍ଦ କରିବା ଭିତରେ ସେ ଭାଇ ଜଣେ ଆସିଛନ୍ତି ଖେମଜିର ଇନଷ୍ଟାର। ସେମାନେ କହିଲେ କି କିଛି ପିକ୍ଚର କ୍ଲିକ୍ କରିବେ, ମାନେ ରିଙ୍ଗ ସହିତ ମୋର କିଛି ପିକ୍ଚର କ୍ଲିକ୍ କରିବେ, ମାନେ ସୁଟ୍ କରିବେ। ତ ସେଥିପାଇଁ ମୁଁ ଏଠି ପିକ୍ଚର ମାନେ ଫଟୋ ତାଙ୍କୁ ଦେଉଛି। ଫଟୋ ସୁଟ୍ ଚାଲିଛି ଏଠି କିଛିଟା। ଆଉ ଇନଷ୍ଟାରେ ସେଇଟା ମୋର ଅଛି, ଆପଣମାନେ ଯାଇକିରି ଦେଖିପାରିବେ ମୋର। ଆଉ ଇନଷ୍ଟାର ଲିଙ୍କ୍ ମୁଁ ଦେଇଦେବି, ଯାଇକିରି ଆପଣ ଦେଖିପାରିବେ। ସେଠି ମୋର ଏମିତି ସେ ଦେଇଛନ୍ତି, ଏଠି ଫଟୋଗ୍ରାଫି ମୋର ଚାଲିଛି। ଆଉ ସେ ନିଜେ ହିଁ ମୋତେ ପସନ୍ଦ କହୁଥିଲେ କି କିଛି ରିଙ୍ଗ ତୁମେ ପସନ୍ଦ କର, ସେଇ ଟାଇପ୍ର ତୁମେ ମାନେ ଏମିତି ପିନ୍ଧ। ସେ ବି ମୋତେ ଏମିତି କହୁଥିଲେ କି ତାଙ୍କରି ହିଁ ଡିଜାଇନ୍, ମାନେ ଡିଜାଇନ୍ ମାନେ ତାଙ୍କରି ହିଁ। ସେ ମୋତେ ନିଜେ ହିଁ କହିଲେ କେମିତି ବସିବ, କେମିତି କ'ଣ ହାତ ଦେଖେଇବ, କେମିତି କ'ଣ ମାନେ ଫଟୋଗ୍ରାଫି ସେ ତାଙ୍କର ନିଜେ ହିଁ କରୁଥିଲେ। ତ ସେ କାମ ଆମର ସରିଲା। ସେଠି ଯାହା ସବୁ କିଣାକିଣି କରିବା କଥା, ଫଟୋ ଫଟୋ ସୁଟ୍ ଫୁଟ୍ ଯାହା ହେବା କଥା ସବୁ ହେଇଗଲା। ଏବେ ଆମେ ଚାଲିଲୁ, ଦେଖାଉଛି କୁଆଡ଼େ ଯାଉଛୁ। ଆଉ ଏଠି ଦେଖନ୍ତୁ ବର୍ଷା ପକାଉଛି। ଆଜି ବର୍ଷା ବି ହେଉଥିଲା, ଆସିଲା ବେଳେ ଝିପ୍ ଝିପ୍ ବର୍ଷା ହେଉଥିଲା, ପାଗ ଟିକେ ଖରାପ ଥିଲା। ଗଲାବେଳକୁ ବି ବର୍ଷା ହେଉଥିଲା, ଏତେ ଜୋର ହେଉନଥିଲା କିନ୍ତୁ ହେଉଥିଲା। ଆଉ ଏଇଟା ମୁଁ ଆଣିଲି, ଦେଖନ୍ତୁ ଏଇଟା କେମିତି କ'ଣ ଲାଗୁଛି କହିବେ। କକଟେଲ୍ ରିଙ୍ଗଟା ଏଇଟା ଭଲ ଲାଗୁଥିଲା, ମାନେ ହାତକୁ ୟାଠାରୁ ବଡ଼ ବି ଥିଲା। ଆଣିବାର ତ ଇଚ୍ଛା ଥିଲା, କିନ୍ତୁ ସେଇଟା କ'ଣ କି ହାତକୁ ଏତେ ମାନୁନଥିଲା ମୋର। ତ ମୁଁ ଏଇଟା ହିଁ ଦେଖାଉଛି। ଆଉ ଏଇଟା ମୁଁ ଗାଡ଼ି ଭିତରେ ଏଇଥିପାଇଁ ଦେଖାଉଛି କାରଣ ଏଇଟା ମୋତେ ଲକରରେ ରଖିବାର ଥିଲା। ଭାବିଲି ଆଣିକି ତ ରୁମ୍ରେ ଆଉ ଦେଖେଇ ପାରିବିନି, ତ ସେଇଥିପାଇଁ ଆଉ ପିନ୍ଧିବାର ତ ନାହିଁ, ତ ଆଣିକିରି ମାନେ କ'ଣ କରିବି, ଘରେ ରଖିବି କ'ଣ? ତ ଦେଖେଇଦେବି ଆପଣମାନଙ୍କୁ, ଦେଖେଇଦେଲି। ତ ଏଇଟା ଲକରରେ ମୋର ଯିବାର ଥିଲା, କିଛିଟା ଜିନିଷ ଆଣିବାର ଥିଲା, କିଛିଟା ଜିନିଷ ରଖିବାର ଥିଲା, ତ ମୁଁ ଭାବିଲି ଏଇଠି ଗାଡ଼ିରେ ଦେଖେଇଦେବି। ତାପରେ ପଳେଇ ଆସିଲୁ ମିକ୍ସଚର୍ ଦୋକାନ। ଯେମିତିକି ମିକ୍ସଚର୍ ମୁଁ କେମିତି ନ ନେବି? ଆଉ ଏଠି ଆସି ବାଟରେ ମୁଣ୍ଡ ବିନ୍ଧା ହେଲା। ଚାହା ପିଇବା ତ ଅଭ୍ୟାସ ଅଛି, ଚାହା କେମିତି ନ ପିଇବି? ମିକ୍ସଚର୍ କଥା ଏଇଥିପାଇଁ କହୁଥିଲି କାରଣ ମିକ୍ସଚର୍ ମୋତେ ସେଠି ଭଲ ମିଳୁନି। ଏଠି ଚାହା ଦେଖାଉଛି। ମିକ୍ସଚର୍ ମୋତେ ସେଠି ଭଲ ମିଳୁନି, ତ ସେଇଥିପାଇଁ ମୋତେ ଏଠି ମିକ୍ସଚର୍ କିଛି ନେବାର ଥିଲା। ସ୍ନାକ୍ସ ସ୍ନାକ୍ସ ନେଇକିରି, ମିକ୍ସଚର୍ ମାନେ ମିକ୍ସଚର୍ ଆଉ ଅଲଗା କିଛି ସ୍ନାକ୍ସ ନେଇକିରି, ଚାହା ଫାହା ପିଇକିରି ଆମେ ପଳେଇ ଆସିଲୁ ଏଠୁ ଶାଢ଼ୀ ପାଇଁ। ଯେମିତିକି ଜେଜେ ଶାଶୁଙ୍କର ମୋର ଜାଣିଛନ୍ତି, ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଯାଇକିରି ସମସ୍ତେ ଦେଖିବେ ମୋ ଚ୍ୟାନେଲ୍କୁ, ରୁଚି ଶୋ ଚ୍ୟାନେଲ୍କୁ। ମୋ ଚ୍ୟାନେଲ୍ ନା ରୁଚି ଶୋ। ଆଉ ସେଥିରେ ମୁଁ ଦେଇଛି, ମାନେ ଜେଜେ ମୋ ଘରେ ଘରେ କିଏ ମୋ ଶାଶୁ ଘରେ ରହୁଛନ୍ତି, ମାନେ ହବି ସବି ମୋ ଜେଜେମାଙ୍କର ଏବେ ଚାଲିଛି, ମୋ ଜେଜେ ଶାଶୁଙ୍କର, ତା ଉପରେ ବି ମୁଁ କିଛିଟା ଦେଇଛି, ଯାଇକି ଦେଖିବେ। ଆଉ ତାଙ୍କରି ପାଇଁ ମୁଁ ଶାଢ଼ୀ ଦେଖୁଛି, ମାନେ ଜେଜେମାଙ୍କର ଆଉ ମୋ ଶାଶୁଙ୍କର ଗୋଟେ ଦେଖୁଛି ସମ୍ବଲପୁର ଶାଢ଼ୀ, ଆଉ ଜେଜେମାଙ୍କର ଦେଖୁଛି ପଶାପଲ୍ଲୀ। ଏଇଠି ଶାଢ଼ୀ ମୁଁ ଦେଖୁଛି। ଏଇଟା ଶାଢ଼ୀ ଗୋଦାମ। ତ ଏଇଠିକି ଆସିକିରି ମୁଁ ଦେଖୁଛି କେଉଁ ଟାଇପ୍ର କ'ଣ ନେବି। ଭାବିଲି ଯଦି ଦେଖୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଏ ଟାଇପ୍ର କିଛି ଅଛି ଶାଢ଼ୀ କଲେକ୍ସନ୍। ଗୋଦାମଟା ନା, ତ ଶାଢ଼ୀଟା ମାନେ ବହୁତ ଭଲ ସବୁ ଶାଢ଼ୀ ଥିଲା। ପଶାପଲ୍ଲୀ ଥିଲା ଆଉ ସମ୍ବଲପୁର ଥିଲା। ମାନେ ଏଇ ଟାଇପ୍ର ତ ଶାଢ଼ୀ ଏବେ ସବୁ, ମାନେ ବୁଢ଼ୀ ଲୋକ କ'ଣ, ମାନେ ଏଜେଡ଼ ଲୋକ କ'ଣ, ମାନେ ଟିନ୍ ଏଜ୍ କ'ଣ, ଆକୁ ମାନେ ଏଇ ଟାଇପ୍ର ଶାଢ଼ୀ ଏବେ ବହୁତ ଚାଲୁଛି। ମାନେ କହିବି କ'ଣ, ମାନେ ସମସ୍ତେ ଜାଣିଛନ୍ତି, ଯିଏ ଶାଢ଼ୀ ଲଭର୍ ଆଉ ଯିଏ ବି ମାନେ ଶାଢ଼ୀ ଶାଢ଼ୀ ପିନ୍ଧନ୍ତୁ କି ନ ପସନ୍ଦ ନ ପିନ୍ଧନ୍ତୁ, ତାଙ୍କୁ ଏଇ ଟାଇପ୍ର ଶାଢ଼ୀ, ଯିଏ ବି ନୂଆ ନୂଆ ବି ଶାଢ଼ୀ ପିନ୍ଧିବେ ନା, କୁଞ୍ଚ ଫୁଞ୍ଚ କରିବା ପାଇଁ ଏ ଶାଢ଼ୀ ପୁରା ବଢ଼ିଆ। ଦେଖିବାକୁ ଯେମିତି ବଢ଼ିଆ, ପିନ୍ଧିଲେ ବଢ଼ିବା ମାନେ ବଢ଼ିଆ ବଢ଼ିଆ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀ କଲର୍ ଗୁଡ଼ା ବି ପୁରା ମସ୍ତ ଥିଲା। ଆଉ ଶାଢ଼ୀରେ ଯେହେତୁ ମୋର ଏତେଟା ନଲେଜ୍ ନାହିଁ, କାହିଁକିନା ଶାଢ଼ୀ ମୋତେ ଭଲ ଲାଗେ ସତ କଥା, ମାନେ ଡ୍ରେସ୍ ଅପେକ୍ଷା ମୋ ଦେହକୁ ଶାଢ଼ୀ ଭଲ ଲାଗେ, କିନ୍ତୁ ମୁଁ ଏତେଟା ପିନ୍ ଫିନ୍ ମାରିକିରି ପିନ୍ଧିପାରେନି। ସେମିତି ଗୁଡ଼େଇ ଗାଡ଼େଇ ହେଇକିରି ମୁଁ ପିନ୍ଧିଦିଏ, କିନ୍ତୁ ସେମିତି ଯେମିତି କହିଲି, ଶାଢ଼ୀର ନଲେଜ୍ ଏତେ ମୋର ଭଲ ନାହିଁ। ମୁଁ ଏଇଟା ହଜବେଣ୍ଡକୁ ଦେଖାଉଥିଲି ହାତ ମାରିକିରି, କେଉଁଟା ମୁଁ ନେବି। ଏକରେ କଲର୍ରେ ମୁଁ କନଫ୍ୟୁଜ୍ ହେଉଥିଲି, ଆଉ ମାନେ ଶାଢ଼ୀ କପଡ଼ା ଦେଖୁଥିଲି, ମାନେ କେଉଁଟା କ'ଣ ସ୍ମୁଥ୍ ଲାଗିବ, କେମିତି କ'ଣ ଲାଗିବ। କାହିଁକିନା ଜେଜେମା ଟିକେ ତାଙ୍କର ଅଛି ନା, ସେ ମାନେ ବିଧବା ହେଲେ ବି ସେ ଟିକେ ମାନେ ହ୍ୱାଇଟ୍ କଲର୍ ଆମର ପିନ୍ଧନ୍ତିନି, ସେ ଅଲଗା କଲର୍ ସବୁ ପିନ୍ଧନ୍ତି, ଲାଇଟ୍ କଲର୍ ପିନ୍ଧନ୍ତି, ଆଉ ଏଇ ଟାଇପ୍ର ବି ସେ ସବୁ ପିନ୍ଧନ୍ତି। ଆଉ ସେମାନେ ଟିକେ ଧଡ଼ି ଫଡ଼ି ଯେଉଁ ତାର କ'ଣ ଥାଏ ନା ସାଇଡ଼୍ରେ, ସେଗୁଡ଼ା ସେ ଟିକେ ସରୁ ବାଲା ପିନ୍ଧନ୍ତି। ଏମିତି ତାଙ୍କର କିଛିଟା ଅଛି। ଫାଇନାଲି ଏଠିଟା କିଛିଟା ମୋର ପସନ୍ଦ ହେଲା। ପଶାପଲ୍ଲୀରୁ ମୁଁ ଗୋଟେ ନେଇଥିଲି, ଆଉ ଜେଜେମାଙ୍କ ପାଇଁ ପଶାପାଲି ନା ପଶାପଲ୍ଲୀ ଏମିତି ବୋଧେ କ'ଣ ଗୋଟେ କୁହନ୍ତି। ଆଉ ସମ୍ବଲପୁର ଏଇଟା ଗୋଟେ ନେଇଥିଲି, ସମ୍ବଲପୁରୀର ଏଇଟା ଗୋଟେ ନେଇଥିଲି, ମାଆଙ୍କର ମାନେ ବୋଉଙ୍କର ନେଇଥିଲି। ମୁଁ ପଛରେ ଦେଖେଇବି ମାନେ କ'ଣ ନେଇଛି। ମୋର ବି ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ସେମିତି ଆଗକୁ ତ କିଛି ଫଙ୍କସନ୍ ନାହିଁ। ମୁଁ ତ ସେ ଏଠି ଦେଖାଉଛି, ମାନେ କଲର୍ଟା କେମିତି କ'ଣ ଭଲ ଲାଗିବ କି ନାହିଁ ବୋଉଙ୍କୁ, ଆଉ ମାନେ ମୋ ଦେହରେ ପକେଇକି ଦେଖୁଥିଲି। ମୋତେ ବି ବହୁତ ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଯେମିତିକି କହିଲି, କିଛି ଫଙ୍କସନ୍ ତ ନାହିଁ, କ'ଣ ନେଇକିରି ଅଯଥା ପିନ୍ଧିବାର ତ ମାନେ ପିନ୍ଧି ତ ପାରୁନି, ଆଉ ନେଇକିରି କ'ଣ କରିବି? ସେଇଥିପାଇଁ ଏଠି ଟିକେ ପକେଇକି ଦେଖୁଥିଲି, ହଜବେଣ୍ଡକୁ ଦେଖାଉଥିଲି। ଆଉ ଏଠି ଦେଖନ୍ତୁ, ଏମିତି ପୁରା ଶାଢ଼ୀ ଗୋଦାମ ପୁରା ପୁରା, ମାନେ ଶାଢ଼ୀ ତମ ପୁରା କନଫ୍ୟୁଜ୍ ହେବ, ମାନେ କେଉଁଟା କ'ଣ ନେବି। ଯିଏ ଜାଣିଥିବ ଅବଶ୍ୟ ତା ପାଇଁ କିଛି ନାହିଁ, ତା ପାଇଁ କିଛି ନୂଆ ନୁହଁ, କିନ୍ତୁ ମୋ ଟାଇପ୍ର ଯେଉଁମାନେ ନା, ତାଙ୍କୁ ତ କନଫ୍ୟୁଜ୍ ହେବେ ସେମାନେ କଲର୍ରେ ଆଉ ବାଛିବାରେ, ମାନେ କେଉଁଟା କ'ଣ କେମିତି କ'ଣ କପଡ଼ା ଫପଡ଼ା, ତ ସେଇ ଟାଇପ୍ର ସେ ବାଛିବାରେ କନଫ୍ୟୁଜ୍ ହେବେ। ଏଠୁ ମୁଁ ଯେତେବେଳେ ବି ଶାଢ଼ୀ ନିଏ, ତ ଏଇଠିକି ଆସିକି ନେଇଛି, ଶାଶୁ ଘରିଆଙ୍କ ପାଇଁ କି ପିଇସି ଶାଶୁ ନାନୀମାନଙ୍କ ପାଇଁ, ମୋ ନିଜ ପାଇଁ ବି ମୁଁ ନେଇଛି। ସାବିତ୍ରୀ ହଉ, ଆମର ବାଲିତୃତୀୟା ହଉ। ଆଉ ଆଜି ତ ଟିକେ ଏବେ ଭିଡ଼ କମ୍ ଥିଲା, ଆଉ ଟିକେ ରାତି ବେଳକୁ ଜୋର ଭିଡ଼ ହୁଏ କି କିଛି ଫଙ୍କସନ୍ ହରିକା ହେଲେ ନା, ସେ ବି ଭିଡ଼ ଜୋର ହୁଏ। ମାନେ ତୁମକୁ ଏତେ ଭିଡ଼ ହେବ ଯେ ତୁମେ କିଛି ବାଛି ବି ପାରିବନି। ଆଉ ଗୋଟେ ଜିନିଷ ଏଇଟା ମୋତେ ଭଲ ଲାଗେ ଯେ ତୁମେ ନିଜେ ବୁଲି ବୁଲିକିରି ଶାଢ଼ୀ ତୁମକୁ ନିଜେ ବାଛିବ, ମାନେ ଚୁଜ୍ କରିବ, ଆଉ ମାନେ ନିଜ ଦେହରେ ପକେଇକିରି ବି ତୁମେ ଜାଣିପାରିବ କେମିତି କ'ଣ ଶାଢ଼ୀଟା। ମାନେ ତୁମକୁ କହିବାକୁ ପଡ଼ିବନି ଯେ ମୋତେ ଏଇ ଟାଇପ୍ର ଦେଖାଅ, ସେଇ ଟାଇପ୍ର ଦେଖାଅ। ଗୋଟେ ନିଜେ ବାଛିକିରି ଆଣିବ ତ ଭଲ ଲାଗିବ ଏଇଟା ଗୋଟେ ଯେମିତି। ଆଉ ଏଠି ଦେଖୁଛି ଜେଜେମାଙ୍କର ଗୋଟେ ଦେଖେଇ ଗୋଟେ ନେଇଥିଲି, ତ ଏଇଟା ଗୋଟେ ଦେଖୁଛି କି ଏଇଟା କେମିତି କ'ଣ ଲାଗିବ ତାଙ୍କ ପାଇଁ। ସେ ଏଇ ଟାଇପ୍ର ପିନ୍ଧନ୍ତି, ସେ ହ୍ୱାଇଟ୍ ପିନ୍ଧନ୍ତିନି, ସେ ଏଇ ଟାଇପ୍ର ପିଙ୍କ ଫିଙ୍କ ସବୁ ପିନ୍ଧନ୍ତି। ରେଡ଼୍ ଟିକେ ପିନ୍ଧିବେନି, କିନ୍ତୁ ରେଡ଼୍ ଆଉ ହ୍ୱାଇଟ୍ ପିନ୍ଧନ୍ତିନି, ଆଉ ନହେଲେ ସବୁ କଲର୍ ସେ ପିନ୍ଧନ୍ତି। ଆଉ ମୁଁ ନେଇଛି ତାଙ୍କ ପାଇଁ ଶାଢ଼ୀଟା, ମୁଁ ଦେଖେଇବି ମାନେ କେଉଁ ଟାଇପ୍ର କ'ଣ ନେଇଛି ମୁଁ ଦେଖେଇବି ତାଙ୍କୁ। ମାନେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ସେ କ'ଣ ମୁଁ ନେଇଛି। ଏବେ ଆମେ ଚାଲିଲୁ ଘରକୁ। ମୋର ସବୁ କାମ ସରିଲା, ମୁଁ ଏବେ ଚାଲିଲି ଘରକୁ। ଆଉ କେମିତି କ'ଣ ଲାଗିଲା ମାନେ ଏଇ ଯେଉଁ ବ୍ଲଗ୍ଟା ମୋର, ମାନେ ଓଡ଼ିଶା ଆସିକିରି ଯାଇଛି ଟିକେ, ମାନେ ଯେଉଁ କାମରେ ସବୁ ଯାଇଥିଲି, ଆପଣଙ୍କୁ ବି ମୁଁ ନେଇକିରି ଗଲି, କେମିତି କ'ଣ ଲାଗିଲା ଏ ବ୍ଲଗ୍ଟା ମୋର, ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ ସେୟାର ବି କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata.